ଭୟଙ୍କର ଗର୍ଜନ କରି ରାକ୍ଷସ କହିଲା, ଆରେ ଦୁରାଚାରୀ, ତୋର ଏଡ଼େ ସାହସ! ଯେଉଁ ଜ୍ୱାଳାମୁଖ ବ୍ରହ୍ମ ରାକ୍ଷସର ନିବାସ ସ୍ଥଳକୁ ଆସିବାକୁ ସ୍ୱୟଂ ଦେବତାମାନେ ଭୟ କରନ୍ତି, ସେହି ବୃକ୍ଷ ମୂଳରେ ତୁ ତୋ ସ୍ତ୍ରୀକି ନେଇ ରହିଲୁ। ଏହି କ୍ଷଣି ତୋର ଛାତି ଚିରିଦେବି। ରାଜା ପୁଣି ସିଂସପା ବୃକ୍ଷ ମୂଳକୁ ଗଲେ। ମୃତଦେହକୁ କାନ୍ଧରେ ରଖି ଚାଲିବା ଆରମ୍ଭ କଲେ। କିଛି ସମୟ ପରେ ବେତାଳ କହିଲା, ହେ ରାଜା, ତୁମର ଏତେ ଦୁରାଗ୍ରହ କାହିଁକି? ଯଦି ନିହାତି ତୁମେ ନିଜର ସଂକଳ୍ପରେ ଅଟଳ, ତେବେ କ୍ଳାନ୍ତି ଅପନୋଦନ ପାଇଁ ଗଳ୍ପଟିଏ କହୁଛି ଶୁଣ। ଚିତ୍ରକୂଟ ବୋଲି ଗୋଟିଏ ରାଜ୍ୟ ଥିଲା। ସେଠାରେ ରାଜତ୍ୱ କରୁଥିଲେ ଚନ୍ଦ୍ରାଲୋକ ନାମରେ ଜଣେ ରାଜା। ସେ ଅତୁଳନୀୟ ରୂପ ସୌନ୍ଦର୍ଯ୍ୟର ଅଧିକାରୀ ଥିଲେ। ତାଙ୍କର ଜ୍ଞାନ, ଧନ ଆଉ ବୀରତାର ପଟାନ୍ତର ନଥିଲା। ସବୁ କିଛି ଥିଲେ ମଧ୍ୟ ତାଙ୍କର ଗୋଟିଏ ବଡ଼ ଅଭାବ ରହିଯାଇଥିଲା। ସେ ନିଜ ଅନୁରୂପ ଯୋଗ୍ୟ କନ୍ୟାଟିଏ ଖୋଜି ପାଉନଥିଲେ। ଥରେ ରାଜା ମୃଗୟା କରିବା ପାଇଁ ଅରଣ୍ୟ ଭିତରକୁ ଗଲେ। ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଠାରେ ଅନେକ ବରାହ, ସିଂହ, ହାତୀକୁ ସରସଜ୍ଜାରେ ଶୁଆଇ ଆଗକୁ ମାଡ଼ି ଚାଲିଲେ। ଧୀରେ ଧୀରେ ତାଙ୍କର ଉତ୍ସାହ ବଢ଼ି ଚାଲିଲା। ଆହୁରି ଅଧିକ ପଶୁ ଶିକାର କରିବା ଆଶାରେ ସେ ତୀବ୍ର ବେଗରେ ଘୋଡ଼ା ଛୁଟାଇ ଆଗେଇ ଚାଲିଲେ। ବାରମ୍ବାର କଷାଘାତ ଖାଇ ଘୋଡ଼ା ଖାଲ ଢିପ ନ ମାନି ପବନ ବେଗରେ ଦୌଡ଼ି ଚାଲିଲା। ଚାହୁଁ ଚାହୁଁ ଘୋଡ଼ା 10 ଯୋଜନ ବାଟ ପାରେଇ ଗଲା। ରାଜା ବାଟ ଭୁଲିଗଲେ। କେଉଁ ଦିଗରୁ ଆସିଥିଲେ ତାଙ୍କର କିଛି ମନେ ରହିଲା ନାହିଁ। ଯାଉ ଯାଉ ସେ ଗୋଟିଏ ପୁଷ୍କରିଣୀ ଦେଖିଲେ। ସେହିଠାରେ ସେ ଘୋଡ଼ା ପିଠିରୁ ଓହ୍ଲାଇ ପଡ଼ିଲେ। ଘୋଡ଼ା ଦେହରୁ ଜିନ୍ ଖୋଲିଦେଇ ଘୋଡ଼ାକୁ ଗାଧେଇ ଦେଲେ। ତାପରେ ତାକୁ କିଛି ଘାସ ଖୁଆଇ ପାଣି ପିଆଇ ଦେଲେ। ନିଜେ ପୁଷ୍କରିଣୀରେ ସ୍ନାନ କରି ପାଣି ପିଇଲେ। କ୍ଳାନ୍ତି ମେଣ୍ଟାଇବା ପାଇଁ ଗୋଟିଏ ଗଛ ମୂଳରେ ବସିଲେ। ଅଳ୍ପ ଦୂରରେ ଗୋଟିଏ ଅଶୋକ ବୃକ୍ଷ ଥାଏ। ତା ଉପରେ ରାଜାଙ୍କର ଦୃଷ୍ଟି ପଡ଼ିଲା। ଅଶୋକ ବୃକ୍ଷ ମୂଳରେ ବସିଥିଲା ଜଣେ ସୁନ୍ଦରୀ ତରୁଣୀ। ତାର ମସ୍ତକରେ ଜଟାଜୁଟ, ତା ଦେହରେ ପୁଷ୍ପର ଆଭରଣ। ତା ପାଖରେ ବସିଥିଲା ତାର ସଖୀ। ରାଜା ମୁନିକନ୍ୟାର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇଗଲେ। ଏ ଘୋର ଅରଣ୍ୟରେ ଏ ଅପୂର୍ବ ସୁନ୍ଦରୀ କିଏ? ଏ ନିର୍ଜନ ବନରେ ଏକାକୀ କାହିଁକି? ଏହି ସମୟରେ ରାଜାଙ୍କ ଉପରେ ମୁନିକନ୍ୟାର ଦୃଷ୍ଟି ପଡ଼ିଲା। ପ୍ରଥମ ଦର୍ଶନରେ ସେ ରାଜାଙ୍କ ପ୍ରତି ଆକୃଷ୍ଟ ହୋଇପଡ଼ିଲା। ତାପସୀର ପରିଚୟ ଜାଣିବା ପାଇଁ ରାଜା ଅଶୋକ ବୃକ୍ଷ ମୂଳକୁ ଗଲେ। ରାଜାଙ୍କୁ ଦେଖି ମୁନିକନ୍ୟାର ସଖୀ ତାଙ୍କୁ ବସିବାକୁ ଦେଲା। ଯଥାସାଧ୍ୟ ଅତିଥି ସତ୍କାର କଲା। ରାଜା ତାଙ୍କୁ ପଚାରିଲେ, ତୁମର ବାନ୍ଧବୀ କେଉଁ ବଂଶରେ ଜାତ? ତାଙ୍କର ନାଁ କ'ଣ? ଏହି ତରୁଣ ବୟସରେ ଏ ସନ୍ନ୍ୟାସିନୀ ବେଶ ଧାରଣ କରିଛନ୍ତି କାହିଁକି? ସଖୀ ଉତ୍ତର ଦେଲା, ମହାଶୟ, ମୋର ବାନ୍ଧବୀ ଅପ୍ସରା ମେନକାଙ୍କର କନ୍ୟା ଅଟନ୍ତି। ଏହାର ନାମ ଇନ୍ଦ୍ରବର ପ୍ରଭା। ମହର୍ଷି କିଣ୍ୱଇ ଏହାକୁ ବାଲ୍ୟକାଳରୁ ପାଳିଛନ୍ତି। ଏହିଠାରୁ ଅଳ୍ପ ଦୂରରେ କିଣ୍ୱ ମୁନିଙ୍କର ଆଶ୍ରମ ଅଛି। ମୁନିଙ୍କ ଅନୁମତି ନେଇ ଆମେ ସ୍ନାନ କରିବା ପାଇଁ ଏଠାକୁ ଆସିଛୁ। ସବୁ ଶୁଣି ରାଜା ଅତ୍ୟନ୍ତ ଆନନ୍ଦିତ ହେଲେ। ସଙ୍ଗେ ସଙ୍ଗେ ଘୋଡ଼ାରେ ବସି ମୁନିଙ୍କ ଆଶ୍ରମ ଆଡ଼କୁ ଅଗ୍ରସର ହେଲେ। ଆଶ୍ରମ ପାଖରେ ପହଞ୍ଚି ଆଶ୍ରମ ବାହାରେ ଘୋଡ଼ା ରଖିଦେଇ ବିନୀତ ବେଶରେ ଆଶ୍ରମରେ ପ୍ରବେଶ କଲେ। ଜଟା ବକ୍ଳଧର ଋଷିଗଣଙ୍କ ମଧ୍ୟଭାଗରେ ବିରାଜମାନ ଋଷି କିଣ୍ୱ ଚନ୍ଦ୍ରମଣ୍ଡଳ ପରି ଆହ୍ଲାଦଦାୟକ ଦେଖାଯାଉଥିଲା। ରାଜା ତାଙ୍କ ପାଖକୁ ଯାଇ ତାଙ୍କର ଚରଣ ବନ୍ଦନା କଲେ। ଋଷି ଆନନ୍ଦିତ ହୋଇ ରାଜାଙ୍କୁ ଆଶୀର୍ବାଦ ଦେଲେ। ଅତିଥି ସତ୍କାର କଲେ। ତାଙ୍କର କ୍ଳାନ୍ତି ଅପନୋଦନ
ପରେ ଋଷି କହିଲେ, ବତ୍ସ ଚନ୍ଦ୍ରାଲୋକ, ଶୁଣ, ମୁଁ ତୁମର ହିତ ପାଇଁ କହୁଛି। ନିରୀହର ରକ୍ଷା କରିବା ପାଇଁ କ୍ଷତ୍ରିୟ ଅସ୍ତ୍ର ଧାରଣ କରିଥାଏ। ନିରପରାଧ ପ୍ରାଣୀଙ୍କୁ ମାରିବା ପାଇଁ କ୍ଷତ୍ରିୟର ଅସ୍ତ୍ର ଉଦ୍ଦିଷ୍ଟ ନୁହେଁ। ତୁମେ ଅକାରଣରେ ପଶୁ ବଧ କରୁଛ କାହିଁକି? ପ୍ରାଣୀମାନଙ୍କୁ ରକ୍ଷା କର, ଦାନ ଦିଅ, ପ୍ରଜାମାନଙ୍କର ମଙ୍ଗଳ କର। ଦିଗ ବିଦିଗରେ ତୁମର ନିର୍ମଳ ଯଶ ବ୍ୟାପ୍ତ ହେବ। ତୁମର ଜୀବନ ସଫଳ ହେବ। ବୃଥାରେ ହିଂସା କରି ନିଜର ଅମଙ୍ଗଳ କରୁଛ କାହିଁକି? ମୃଗୟା କରୁ କରୁ ରାଜା ପାଣ୍ଡୁ କିପରି ଶାପଗ୍ରସ୍ତ ହେଲେ ସେ କଥା ତୁମେ କ'ଣ ଜାଣିନାହଁ? ହାତ ଯୋଡ଼ି ରାଜା କହିଲେ, ମହାଭାଗ, ଆପଣଙ୍କର ଏହି ଅନୁଶାସନ ଲାଭ କରି ମୁଁ ଅନୁଗୃହୀତ ହେଲି। ମୁଁ ଆଜିଠାରୁ ମୃଗୟା କରିବା ତ୍ୟାଗ କଲି। ମୋ ରାଜ୍ୟରେ ପ୍ରାଣୀମାନେ ନିର୍ଭୟରେ ରହିବେ। କେହି ପ୍ରାଣୀବଧ କରିବେ ନାହିଁ। ରାଜାଙ୍କ ପ୍ରତିଜ୍ଞା ଶୁଣି ଋଷି ଅତ୍ୟନ୍ତ ଆନନ୍ଦିତ ହୋଇ କହିଲେ, ହେ ରାଜନ୍, ତୁମର ପ୍ରତିଜ୍ଞା ଶୁଣି ମୁଁ ପ୍ରସନ୍ନ ହେଲି। ମୁଁ ତୁମ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ। ନିଜର ଇଚ୍ଛା ଅନୁସାରେ ବର ମାଗ। ଯୋଡ଼ ହସ୍ତ କରି ରାଜା କହିଲେ, ମହାଭାଗ, ଯଦି ଆପଣ ମୋ ଉପରେ ସନ୍ତୁଷ୍ଟ, ତେବେ ମୋତେ ନିଜର କନ୍ୟା ଦାନ କରନ୍ତୁ। ଋଷି ସାଦର ସମ୍ମତ ହେଲେ। ସେହିଦିନ ଇନ୍ଦିବର ପ୍ରଭା ସହିତ ରାଜାଙ୍କର ବିବାହ ସମ୍ପନ୍ନ ହେଲା। ରୂପସୀ ପତ୍ନୀକୁ ଧରି ରାଜା ଘୋଡ଼ା ପିଠିରେ ବସି ଫେରିଲେ। ଅରଣ୍ୟ ମଧ୍ୟରେ ସୂର୍ଯ୍ୟାସ୍ତ ହୋଇଗଲା। ଅନ୍ଧକାରରେ ଆଉ ଯାଇ ହେଲା ନାହିଁ। ପାଖରେ ଗୋଟିଏ ଜଳାଶୟ ଥିଲା। ତାରି କୂଳରେ ଗୋଟିଏ ବିଶାଳ ଅଶ୍ୱତ୍ଥ ବୃକ୍ଷ ଥିଲା। ବୃକ୍ଷ ତଳେ ସୁନ୍ଦର ଘାସର ଅସ୍ତରଣ। ସେହି ବୃକ୍ଷ ମୂଳରେ ରାତ୍ରି ଯାପନ କରିବା ପାଇଁ ରାଜା ନିଶ୍ଚୟ କଲେ। ଘୋଡ଼ାକୁ ଘାସ ଖୁଆଇ ପାଣି ପିଆଇ ଦେଲେ। ନିଜେ ଧୁଆଧୋଇ ହୋଇ ପାଣି ପିଇ ଗଛ ମୂଳରେ ବିଶ୍ରାମ ନେଲେ। ଧୀରେ ଧୀରେ ଚନ୍ଦ୍ରୋଦୟ ହେଲା। ଚାରିଆଡ଼େ ଚନ୍ଦ୍ରଲୋକ ବିଛେଇ ହୋଇ ପଡ଼ିଲା। ତାର ଶୀତଳ ସ୍ପର୍ଶରେ ରାଜାଙ୍କର ତନୁମନ ଶିହରିତ ହୋଇ ଉଠିଲା। ନବବିବାହିତ ପତ୍ନୀ ସହିତ କ୍ଷଣକ ପରି ରାତି ବିତିଗଲା। ସକାଳ ହେଲା। ରାଜା ନିଦରୁ ଉଠି ସ୍ନାନ ସାରି ପୂଜା ଅର୍ଚ୍ଚନା କରିବାକୁ ବାହାରିଲେ। ହଠାତ୍ କଳା ମେଘ ଘୋଟି ଆସି ମାଡ଼ି ଆସିଲା ଏକ ବିକଟାଳ ବ୍ରହ୍ମ ରାକ୍ଷସ। ତା ଦେହରେ ଥିଲା ଅର୍ଦ୍ଧନାଡ଼ୀର ଅଳଙ୍କାର। କାନ୍ଧରେ ପଡ଼ିଥିଲା କେଶ ନିର୍ମିତ ଯଜ୍ଞୋପବୀତ। ଗୋଟିଏ ହାତରେ ସେ ମଣିଷ ମୁଣ୍ଡରେ ମାଂସ ଖାଉଥିଲା। ଅନ୍ୟ ହାତରେ ଗୋଟିଏ ଖପୁରିରୁ ରକ୍ତ ପାନ କରୁଥିଲା। ତାର ବଡ଼ ବଡ଼ ଦାନ୍ତ। ଅତି କରାଳ ଦେଖାଯାଉଥିଲା। କ୍ରୋଧରେ ତାର ଚକ୍ଷୁ ରକ୍ତବର୍ଣ୍ଣ ଦିଶୁଥିଲା। ଭୟଙ୍କର ଗର୍ଜନ କରି ସେ କହିଲା, ଆରେ ଦୁରାଚାରୀ, ତୋର ଏଡ଼େ ସାହସ! ଯେଉଁ ଜ୍ୱାଳାମୁଖ ବ୍ରହ୍ମ ରାକ୍ଷସର ନିବାସ ସ୍ଥଳକୁ ଆସିବାକୁ ସ୍ୱୟଂ ଦେବତାମାନେ ଭୟ କରନ୍ତି, ସେଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ତୁ ସ୍ତ୍ରୀକୁ ନେଇ ରହିଲୁ। ଏହିକ୍ଷଣି ତୋର ଛାତି ଚିରି ତୋର କଲିଜା ଖାଇବି। ତୋ ରକ୍ତକୁ ପିଇ ଶୋଷ ମେଣ୍ଟାଇବି। ବ୍ରହ୍ମ ରାକ୍ଷସର ଭୟାନକ ଆକୃତି ଦେଖି, ତାର ଭୟଙ୍କର ବଚନ ଶୁଣି ରାଣୀ ଇନ୍ଦିବରପ୍ରଭା ଭୟରେ ବ୍ୟାକୁଳ ହୋଇପଡ଼ିଲେ। ରାଜା ରାଣୀଙ୍କର ଅବସ୍ଥା ଅନୁଭବ କଲେ। ପୁଣି ଏହିପରି ଅପରିମିତ ବଳସମ୍ପନ୍ନ ରାକ୍ଷସକୁ ବଧ କରିବା ସହଜସାଧ୍ୟ ନୁହେଁ ବୋଲି ତାଙ୍କର ହୃଦୟଙ୍ଗମ ହେଲା। ତେଣୁ ସେ ବିନୟ ସହିତ କହିଲେ, ହେ ଜ୍ୱାଳାମୁଖ, ଏ ଅଶ୍ୱତ୍ଥ ବୃକ୍ଷ ଯେ ତୁମର ନିବାସ ତାହା ମୁଁ ଜାଣି ନଥିଲି। ପଥଶ୍ରାନ୍ତ ହେଇ ମୁଁ ଏହିଠାରେ ବିଶ୍ରାମ ନେଇଛି। ମୋର ଅପରାଧ କ୍ଷମା କର। ମୁଁ ତୁମର ଅତିଥି, ତୁମର ଶରଣାପନ୍ନ। ତୁମେ ମନୁଷ୍ୟ ବା ପଶୁ ଯାହା ଚାହିଁବ ମୁଁ ତାହା ଦେବି। ମୋ ଉପରେ ଦୟା କର। ରାଜାଙ୍କର ବିନୟ ବଚନ ଶୁଣି ବ୍ରହ୍ମ ରାକ୍ଷସ କ୍ରୋଧ କିଞ୍ଚିତ ଶାନ୍ତ ହେଲା। ସେ କହିଲା, ହଉ ତେବେ
ଯଦି ତୁମେ ମୋ ପାଇଁ ଗୋଟିଏ ଶିଶୁ ଆଣିଦେବ, ତେବେ ମୁଁ ତୁମର ଦୋଷ କ୍ଷମା କରିବି। ତେବେ ସେ ଯେକୌଣସି ଶିଶୁ ହେଲେ ବି ଚଳିବ ନାହିଁ। ତାହାର ବୟସ 7 ବର୍ଷ ହେବା ଉଚିତ। ବଳି ଦେବା ସମୟରେ ତାକୁ ତଳେ ଶୁଆଇ ତାର ମାତା ତାର ହାତ ଦୁଇଟି ଆଉ ତାର ପିତା ତାର ପାଦ ଦୁଇଟିକୁ ସୁଦୃଢ଼ ଭାବେ ଭୂମି ସହିତ ଧରି ରଖିବା ଉଚିତ। ପୁଣି ତୁମର ଖଡ଼ଗ ପ୍ରହାରରେ ତାହାର ମସ୍ତକ ଛିନ୍ନ ହେବା ଆବଶ୍ୟକ। ଯଦି 7 ଦିନ ଭିତରେ ଏପରି ଏକ ବାଳକ ଆଣି ତୁମେ ମୋତେ ଦିଅ, ତେବେ ମୁଁ ତୁମର ଦୋଷ କ୍ଷମା କରିଦେବି। ନଚେତ୍ ତୁମକୁ ଆଉ ତୁମର ପରିବାରକୁ ସମୂଳେ ବିନାଶ କରିବି। ଭୟ ବିହ୍ୱଳିତ ହୋଇ ରାଜା ଅନ୍ୟ ଉପାୟ ନ ପାଇ ବ୍ରହ୍ମ ରାକ୍ଷସ କଥାରେ ରାଜି ହେଲେ। ତତ୍କ୍ଷଣାତ୍ ବ୍ରହ୍ମ ରାକ୍ଷସ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲା। ଭାରାକ୍ରାନ୍ତ ମନ ନେଇ ରାଜା ଇନ୍ଦିବର ପ୍ରଭାଙ୍କୁ ସାଙ୍ଗରେ ଧରି ନଗରକୁ ଫେରିଲେ। ନୂଆ ରାଣୀଙ୍କୁ ଦେଖି ସମସ୍ତେ ଆନନ୍ଦିତ ହେଲେ। ନଗର ଉତ୍ସବ ମୁଖର ହୋଇ ଉଠିଲା। କିନ୍ତୁ ରାଜା ବା ରାଣୀଙ୍କ ମନରେ ଟିକିଏ ହେଲେ ସରସତା ନଥିଲା। ଗୋଟିଏ ଦିନ ବିତିଗଲା। ଦ୍ୱିତୀୟ ଦିନ ସେ ନିଜର ମନ୍ତ୍ରୀମାନଙ୍କୁ ଡାକି ଏକାନ୍ତରରେ ସବୁ କଥା କହିଲେ। ମନ୍ତ୍ରୀମାନେ ସବୁ ଶୁଣିଲେ। ତାଙ୍କ ଭିତରୁ ସୁମତି ବୋଲି ଜଣେ ମନ୍ତ୍ରୀ ଥିଲେ। ସେ କହିଲେ, ମହାରାଜ, ଆପଣ ଚିନ୍ତା କରନ୍ତୁ ନାହିଁ। ରାଜ୍ୟଯାକ ଖୋଜି ଖୋଜି ମୁଁ ଗୋଟିଏ ବାଳକର ବ୍ୟବସ୍ଥା କରିବି। ଏ ପୃଥିବୀ ଅତି ବିଚିତ୍ର। ଏଠି ସବୁ କିଛି ଘଟିପାରେ। ଏହା କହି ମନ୍ତ୍ରୀ କାରିଗରଙ୍କୁ ଗୋଟିଏ 6-7 ବରଷର ବାଳକର ସ୍ୱର୍ଣ୍ଣ ପ୍ରତିମା ତିଆରି କରାଇଲେ। ସେହି ମୂର୍ତ୍ତିଟିକୁ ସାରା ରାଜ୍ୟ ବୁଲାଇବା ପାଇଁ ପଠାଇଲେ। ତା ସଙ୍ଗେ ସଙ୍ଗେ ଘୋଷଣା କରାଇଲେ, ଯେଉଁ ପିତାମାତା ସ୍ୱଇଚ୍ଛାରେ ନିଜର 7 ବର୍ଷର ଶିଶୁ ଉତ୍ସର୍ଗ କରିବେ, ସେମାନେ ଏହି ସୁବର୍ଣ୍ଣ ପ୍ରତିମା ଆଉ 100ଟି ଗ୍ରାମ ପାଇବେ। ସେହି ରାଜ୍ୟରେ ଗୋଟିଏ ଜନପଦରେ ବ୍ରାହ୍ମଣ ପରିବାର ରହୁଥିଲା। ସେହି ପରିବାରରେ ଗୋଟିଏ 7 ବର୍ଷର ବାଳକ ଥିଲା। ଶିଶୁ ହେଲେ ମଧ୍ୟ ସେ ଅତ୍ୟନ୍ତ ଗମ୍ଭୀର ସ୍ୱଭାବର ଥିଲା। ପର ଉପକାର କରିବାରେ ସେ ସବୁଠାରୁ ବେଶୀ ଆନନ୍ଦ ପାଉଥିଲା। ଏହି ଘୋଷଣା ଶୁଣି ସେ ଉଦ୍ଘୋଷମାନଙ୍କୁ କହିଲା, ମୁଁ ମୋ ନିଜକୁ ଉତ୍ସର୍ଗ କରିବାକୁ ଇଚ୍ଛା କରୁଛି। ତୁମେମାନେ ଏଇଠାରେ ରୁହ। ମୁଁ ଘରକୁ ଯାଇ ମୋର ପିତାମାତାଙ୍କୁ ବୁଝାଇ ଆସେ। ତୁମେ ମୋତେ ନେଇଯିବ। ଘରକୁ ଯାଇ ବାଳକ ନିଜର ପିତାମାତାଙ୍କୁ କହିଲା, ମୁଁ ଜନହିତ ପାଇଁ ମୋର ଶରୀର ଦାନ କରିବାକୁ ଇଚ୍ଛା କରୁଛି। ଗୋଟିଏ ଶିଶୁ ବଦଳରେ ରାଜା 100ଟି ଗାଁ ଆଉ ଗୋଟିଏ ସ୍ୱର୍ଣ୍ଣ ମୂର୍ତ୍ତି ଦାନ କରିବାକୁ ଇଚ୍ଛା କରୁଛନ୍ତି। ତୁମେ ତାହା ଗ୍ରହଣ କର। ତୁମର ଦାରିଦ୍ର୍ୟ ଦୂର ହେଉ। ଶିଶୁର କଥା ଶୁଣି ପିତାମାତାଙ୍କ ମୁଣ୍ଡରେ ବଜ୍ର ପଡ଼ିଲା। ସେମାନେ ବ୍ୟାକୁଳ ହୋଇ କହିଲେ, ବାପା, ତୁ ଏ କି କଥା କହୁଛୁ? ଧନ ବଦଳରେ କେହି କ'ଣ ନିଜର ସନ୍ତାନକୁ ବଳି ଦିଏ? ଏକଥା ତୁ କହୁଛୁ କିପରି? ବାଳକ କହିଲା, ଏ ଶରୀର ଦିନେ ନା ଦିନେ ନଷ୍ଟ ହେବ। ଯଦି ଏହାର ବିନିମୟରେ କାହାର ମଙ୍ଗଳ ହୁଏ, ତେବେ ଏ ସଂସାରରେ ତାହା ହିଁ ସାର। ପୁଣି ଯଦି ଶରୀର ବିନିମୟରେ ପିତାମାତାଙ୍କର କିଛି ଉପକାର ହେଇପାରିଲା, ତେବେ ନିଜର ଜୀବନଦଶା ମନୁଷ୍ୟ ଆଉ ଅଧିକ କ'ଣ ବା ପାଇପାରେ? ଏହିପରି ନାନା ପ୍ରକାର ବୁଝାଇ ସୁଝାଇ ଶିଶୁଟି ସେମାନଙ୍କର ବାପା ମା'କୁ ରାଜି କରାଇଲା। ପିତାମାତା ଶିଶୁ ବଦଳରେ ସ୍ୱର୍ଣ୍ଣ ମୂର୍ତ୍ତି ଗ୍ରହଣ କରିବାକୁ ସମ୍ମତ ହୋଇ ତାକୁ ନେଇ ରାଜାଙ୍କ ପାଖକୁ ଗଲେ। ରାଜା ଶିଶୁକୁ ଦେଖି ଅତ୍ୟନ୍ତ ଆନନ୍ଦିତ ହେଲେ। ତା ଦେହରେ ଚନ୍ଦନ ସିନ୍ଦୂର ପ୍ରଲେପ ଲଗାଇ ବେକରେ ଫୁଲମାଳ ଲମ୍ବାଇ ଦିଆଗଲା। ରାଜା ତାକୁ ନେଇ ପିତାମାତାଙ୍କୁ ହାତୀ ପିଠିରେ ବସାଇ ବ୍ରହ୍ମ ରାକ୍ଷସ ନିକଟକୁ ଗଲେ। ପୂର୍ବ ବର୍ଣ୍ଣିତ ଅଶ୍ୱତ୍ଥ ବୃକ୍ଷ ମୂଳରେ ସମସ୍ତେ ଏକତ୍ର ହେଲେ। ପୁରୋହିତ ପୂଜା ଆରମ୍ଭ କଲେ। ଚାହୁଁ ଚାହୁଁ ଅନ୍ଧକାର ମାଡ଼ି ଆସିଲା ପରି
ବ୍ରହ୍ମ ରାକ୍ଷସ ମାଡ଼ି ଆସିଲା। ତାକୁ ଦେଖି ରାଜା ବିନୀତ ଭାବରେ କହିଲେ, ହେ ଜ୍ୱାଳାମୁଖ, ତୁମର ଅଭିମତ ଉପହାର ଗ୍ରହଣ କର। ପୂର୍ବ ସର୍ତ୍ତ ଅନୁସାରେ ବାଳକର ପିତାମାତା ତାକୁ ତଳେ ଶୁଆଇ ଦେଲେ। ଦୁହେଁ ଶିଶୁର ହାତ ଆଉ ପାଦକୁ ଭୂମି ସହିତ ଦୃଢ଼ ଭାବରେ ଧରି ରଖିଲେ। ରାଜା ବଳି ଦେବା ପାଇଁ ଖଡ଼ଗ ଧରି ଉଦ୍ୟତ ହେଲେ। ହଠାତ୍ ଶିଶୁଟି ହସି ଉଠିଲା। ତାର ହସ ଦେଖି ସମସ୍ତେ ନିଜ ନିଜର କାର୍ଯ୍ୟ ଛାଡ଼ି ହତପ୍ରଭ ହୋଇ ଠିଆ ହୋଇ ରହିଲେ। ଗଳ୍ପଟି କହିସାରି ବେତାଳ ରାଜାଙ୍କୁ ପଚାରିଲା, ହେ ରାଜା, ପ୍ରାଣାନ୍ତ ସମୟରେ ବାଳକ ହସିଲା କାହିଁକି? ଯଦି ତୁମେ ଉତ୍ତର ଜାଣି ସୁଦ୍ଧା ନୀରବ ରୁହ, ତେବେ ତୁମର ମସ୍ତକ ଖଣ୍ଡ ଖଣ୍ଡ ହେବ। ରାଜା କହିଲେ, ଦୁର୍ବଳ ପ୍ରାଣୀର ପ୍ରାଣ ଭୟ ହେଲେ ସେ ପିତାମାତାଙ୍କୁ ଆଶ୍ରା କରେ। ମାତା ପିତା ନଥିଲେ ରାଜା ତାର ସୁରକ୍ଷା କରନ୍ତି। ଏଠାରେ ଅପୂର୍ବ ବିଡ଼ମ୍ବନା ଦେଖାଗଲା। ଯେଉଁ ପ୍ରଜାର ରକ୍ଷା କରିବା ପାଇଁ ରାଜା ସିଂହାସନରେ ବସିଥାନ୍ତି, ନିଜର ପ୍ରାଣ ରକ୍ଷା କରିବା ପାଇଁ ରାଜା ସେହି ପ୍ରଜାର ପ୍ରାଣ ବଳି ଦେଉଥିଲେ। ଯେଉଁ ପିତାମାତାଙ୍କର କୋଳ ପିଲା ପାଇଁ ଅଭୟ ଆଶ୍ରୟ, ସେହି ପିତାମାତା ସ୍ୱୟଂ ଧନ ବିନିମୟରେ ନିଜର ଶିଶୁକୁ ମୃତ୍ୟୁ ମୁହଁକୁ ଠେଲି ଦେବାକୁ ଉଦ୍ୟତ ହେଇଗଲେ। ଜଳ ବୁଦ୍ବୁଦ୍ ପରି ଅସ୍ଥାୟୀ ସଂସାରରେ ଧନ ଜୀବନ ପ୍ରତି ଏଭଳି ଅଭାବନୀୟ ଆକର୍ଷଣ ଦେଖି ବାଳକ ହସିଦେଲା। ରାଜାଙ୍କଠାରୁ ଯୁକ୍ତିଯୁକ୍ତ ଉତ୍ତର ପାଇ ବେତାଳ ତାଙ୍କ କାନ୍ଧରୁ ଖସିଯାଇ ସିଂସପା ବୃକ୍ଷରେ ଝୁଲି ପଡ଼ିଲା।